ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି କି ଆଜି ମଧ୍ୟ ରାବଣର ଅସ୍ତିତ୍ୱ ରହିଛି। ଖାଲି ସେତିକି ନୁହେଁ, ଗବେଷଣାରେ ଶ୍ରୀଲଙ୍କାରେ ମୋଟ 50 ସ୍ଥାନର ଖୋଜ କରାଯାଇଛି। ଏହି ସ୍ଥାନଗୁଡ଼ିକରେ ରହିଛି ଏପରି କିଛି ରହସ୍ୟ ଯାହା ରାମାୟଣ କାଳର ସତ୍ୟତା ପ୍ରମାଣିତ କରୁଛି। ସେହିଭଳି ଶ୍ରୀଲଙ୍କାର ରେଗୁଲା ଜଙ୍ଗଲ ମଧ୍ୟରେ ରହିଛି ଏକ ଗୁମ୍ଫା ଯେଉଁଠାରେ ରାବଣଙ୍କ ଶବ ଆଜି ମଧ୍ୟ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଭାରତୀୟ ଧର୍ମଗ୍ରନ୍ଥ ରାମାୟଣ ଅନୁଯାୟୀ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀଲଙ୍କାପତି ରାବଣକୁ ବଧ କରିଥିଲେ। ଏଥିପାଇଁ ଏହି ଦିନକୁ ବିଜୟା ଦଶମୀ ବୋଲି ପାଳନ କରାଯାଇଥାଏ। ଏହାର ଠିକ୍ 20 ଦିନ ପରେ ଶ୍ରୀରାମ ଅଯୋଧ୍ୟା ଫେରି ଆସିଥିଲେ, ଯାହାକୁ ଦୀପାବଳି ଭାବେ ପାଳନ କରାଯାଇଥାଏ। ସୂତ୍ରରୁ ଜଣାପଡ଼ିଛି, ବଧ ପରେ ରାବଣର ଶରୀରକୁ ଶ୍ରୀଲଙ୍କା ସ୍ଥିତ ରେଗଲା ଜଙ୍ଗଲରେ ଅବସ୍ଥିତ ଗୁମ୍ଫାରେ ରଖାଯାଇଥିଲା ବୋଲି ପ୍ରମାଣିତ କରିଛନ୍ତି ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଶ୍ରୀଲଙ୍କା ପର୍ଯ୍ୟଟନ ମନ୍ତ୍ରାଳୟ। ସାଧାରଣ ଭାବେ ସମସ୍ତେ ଜାଣିଛନ୍ତି ଲଙ୍କାଧୀଶ ରାବଣ ଏବଂ ଶ୍ରୀରାମଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଏଥିରେ ରାମଙ୍କ ଦ୍ୱାରା ରାବଣର ବଧ ହୋଇଥିଲା। ରାବଣର ଅନ୍ତିମ ସଂସ୍କାର ପାଇଁ ତାଙ୍କ ମର ଶରୀରକୁ ବିଭୀଷଣକୁ ଦିଆଯାଇଥିଲା। ଏହା ପରର କାହାଣୀ, କେଉଁଠାରେ ବର୍ଣ୍ଣିତ ହୋଇନଥିବା ବେଳେ ତାହା ଏବେ ରହସ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ରାବଣର ଅସ୍ତିତ୍ୱ ଥିବା ଇଣ୍ଟରନ୍ୟାସନାଲ ରାମାୟଣ ରିସର୍ଚ୍ଚ ସେଣ୍ଟର ଏବଂ ଶ୍ରୀଲଙ୍କା ପର୍ଯ୍ୟଟନ ମନ୍ତ୍ରାଳୟ ଦାବି ରଖିଛନ୍ତି। ରଗିଲ୍ଲ ଗୁମ୍ଫା ମଧ୍ୟରେ ଆଜି ମଧ୍ୟ ରାବଣର ଶବ ସୁରକ୍ଷିତ ରହିଛି। ଏହି ଗୁମ୍ଫାଟି ଜଙ୍ଗଲରୁ 8000 ଫୁଟ ଉଚ୍ଚତାରେ ଉପସ୍ଥିତ ରହିଛି। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।